ସଜେଇ ହୋଇଛି ଘଟଗାଁ ମା ତାରିଣୀଙ୍କ ପୀଠ। ସୁନ୍ଦର ତୋରଣ ଓ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଅଞ୍ଚଳ। ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 86ତମ ଚୈତି ପର୍ବ। ଏହି ପର୍ବ ମହା ଆଡ଼ମ୍ବରରେ ପାଳିତ ହେଉଛି। ଚୈତି ପର୍ବର ପ୍ରତ୍ୟେକ ଦିନ ବିଧି ଅନୁଯାୟୀ ମାଆଙ୍କ ମାଜଣା, ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ ସହ ଚଣ୍ଡୀପାଠ, ଭାଗବତ ପାଠ, ଦେବୀଶ୍ରୁତି ପାଠ ଅନୁଷ୍ଠିତ ହେଉଛି। ମାଆଙ୍କ ସୁନାବେଶ ଦର୍ଶନ ପାଇଁ ପୀଠରେ ଦିନ ତମାମ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହୁଛି। ଏଠି 7 ଦିନ ଧରି ମାଆଙ୍କର ଏଇ ପର୍ବ କାର୍ଯ୍ୟ ଚାଲେ। ପ୍ରତ୍ୟେକ ଦିନ ଆମେ ପୂଜକମାନେ ବ୍ରହ୍ମ ମୁହୂର୍ତ୍ତରୁ ଆସି ମାଆଙ୍କର ସ୍ନାନ, ମହାସ୍ନାନ ଏହା ସରିବା ପରେ ମାଆଙ୍କର ସୁନାବେଶ କରୁ। ସୁନାବେଶ ପରେ ଆପଣଙ୍କର ଷୋଳପଚାର ପୂଜା, ତାପରେ ମଙ୍ଗଳ ଆଳତୀ, ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଆସୁଥିବା ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭୋଗ ଲାଗି କାର୍ଯ୍ୟକ୍ରମ ହୁଏ। ବେଢ଼ାରେ ଆମର ଭାଗବତ ପାଠ, ହୋମ, ଚଣ୍ଡୀ ଏହିସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ଆସି ମାଆଙ୍କର ସୁନାବେଶ ଦର୍ଶନ କରୁଛନ୍ତି। ଯେ ଆମର ଅଛି ଯେ ଏଇ ସୁନାବେଶ ଦର୍ଶନ କଲେ ଲୋକମାନେ ମୁଖ୍ୟ ପ୍ରାପ୍ତି ହୁଅନ୍ତି, ଯିଏ ମାନସିକଧାରୀମାନେ ମାନସିକ କରିଥାନ୍ତି ତାଙ୍କର ମାନସିକ ମଧ୍ୟ ମା ପୂରଣ କରିଥାନ୍ତି। 2 ବର୍ଷ କୋଭିଡ଼ ପାଇଁ ଯେଉଁ ବନ୍ଦ ଥିଲା ଆମେମାନେ ଦର୍ଶନ କରିପାରୁନଥିଲୁ, ଆମେ ଆସିପାରୁନଥିଲୁ, ବହୁତ ମନ ଦୁଃଖରେ ଥିଲୁ। ଯାହା ହଉ ବହୁତ ଖୁସି ଲାଗିଲା ଯେ ଏବେ ଆଜି ଆସିକି ମାଆଙ୍କର ସୁନାବେଶ ଦର୍ଶନ କରି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା, ଜୀବନ ଏକଦମ ମାନେ ଧନ୍ୟ ହେଇଗଲା। ଆଉ ସେ ମାଆଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ମୁଁ ତ ବହୁତ ଖୁସି ଅଛି ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି ଆମକୁ ଏଠିକି ଡାକିବା ପାଇଁ। ଆଉ ମୁଁ ବହୁତ ଖୁସି ଫିଲିଙ୍ଗସ୍ କରୁଛି ବିକଜ୍ ମାଆଙ୍କ ପାଖରେ ହେଉଛି କେବେ ଚାନ୍ସ ମିଳିବ ନ ମିଳିବ, ସେଥିପାଇଁ ବହୁତ ଭଲ ଲାଗିଲା। ଚୈତି ପର୍ବର ଆକର୍ଷଣ ହେଉଛି ମାଆଙ୍କ ସାଂସ୍କୃତିକ ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ 3ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ଲୋକନୃତ୍ୟ, ସଙ୍ଗୀତ, ଘୋଡ଼ା ନାଚ, ଓଡ଼ିଶୀ ନୃତ୍ୟ ଆଦି ଭକ୍ତମାନଙ୍କ କ୍ଲାନ୍ତି ଦୂର କରିବା ସହ ଦର୍ଶକଙ୍କୁ ବିମୋହିତ କରୁଛି। ଏଥିସହ ପର୍ବକୁ ଅଧିକ ଆକର୍ଷଣ କରିବା ପାଇଁ ମାଆଙ୍କ ସମ୍ପର୍କିତ ପ୍ରଶ୍ନ ଉତ୍ତର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ପ୍ରସ୍ତୁତି ପଦକ୍ଷେପ ପୁରା ନିଆହେଇଛି। ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ମନ୍ଦିର କର୍ମଚାରୀ ଦେଉରୀମାନଙ୍କ ସମସ୍ତଙ୍କ ସହଯୋଗରେ ପଣା ସଂକ୍ରାନ୍ତି ପାଇଁ ପୁରା ପ୍ରସ୍ତୁତ କରାହେଇଛି। ସାମ୍ନାରେ ଯେଉଁ ପ୍ରଚୁର ପରିମାଣରେ ପିଇବା ପାଣି, ବାକି ଗାଡ଼ି ଜିଲ୍ଲା ପ୍ରଶାସନ ତରଫରୁ ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାହେଇଛି। ଗାଡ଼ି ପାର୍କିଂ ଠାରୁ ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଆଣିବା ପାଇଁ ଯେଉଁ ଟିକିଏ ଦୂର ହେଇଯାଉଛି ବୋଲି ଯେଉଁ ଗାଡ଼ି ପାର୍କିଂରୁ, ସେଥିପାଇଁ ଆମେ 6ଟା ବସ୍ର ବନ୍ଦୋବସ୍ତ କରିଛୁ, ସେଥିରେ ସବୁ ଭକ୍ତମାନେ ମନ୍ଦିରକୁ ଆସିବେ। ଆଜି ଚୈତି ପର୍ବ ଚାଲିଛି, ମାଆଙ୍କର ସୁନାବେଶ ଆଜି ହେଇଥିଲା, ଭାଗ୍ୟର କଥା ଆମର ଆଜି ଆମେ ମୋ ପରିବାର ନେଇକି ଆମେ ଆଜି ଆସିଥିଲୁ, ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ଶୁଣିଛି ଯେ ସୁନାବେଶ ଦର୍ଶନ କଲେ ସବୁ ମାଆ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ମାଆ ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଘଟଗାଁ ତାରିଣୀ ପୀଠ। ଏହି ଚୈତି ପର୍ବରେ ମାଆଙ୍କ ସୁନାବେଶ ଦର୍ଶନ କଲେ ବହୁ ପୁଣ୍ୟ ଅର୍ଜନ ମିଳେ ବୋଲି ବିଶ୍ୱାସ ରହିଛି, ସେଥିପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଛି। ଘଟଗାଁ ମାଆ ତାରିଣୀ ପୀଠରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।